ମଧ୍ୟାହ୍ନ ଭୋଜନ ପରେ ଫୋଲିକ୍ ଏସିଡ୍ ବଟିକା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ପାରାଦୀପ 18 ବାଙ୍କି ଲକ୍ପଡ଼ା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଟିକା ଖାଇବା ପରେ 9 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ 18 ବାଙ୍କି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ କଲୋନୀବାସୀ ଅଟକ ରଖିଛନ୍ତି। ବଟିକା ଖାଇବା ପରେ ପେଟ କାମୁଡ଼ା, ବାନ୍ତି ଓ ଦେହରେ ଫଳିଯିବା ଭଳି ଲକ୍ଷଣ ଦେଖାଯାଉଛି। ତେବେ ସ୍କୁଲରେ ମାତ୍ର 18 ଜଣ ଛାତ୍ରଛାତ୍ରୀ ବଟିକା ଖାଇଥିବା ସୂଚନା ଦେଇଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ଛୁଆର ସ୍କୁଲ ଥିଲା, ସେଠି 3:30 ସମୟ ଘରକୁ ଯାଇ କାନ୍ଦିଛି କାହିଁକି, କ'ଣ ହେଇଛି କହୁଛି, ମୋ ପେଟ ବିନ୍ଧୁଛି କାହିଁକି, ମୋ ମୁଣ୍ଡ ବୁଲାଉଛି କାହିଁକି, କହୁଛି ମୋ ସ୍କୁଲ କି ମେଡିସିନ ଡେଟଫେଲ ମେଡିସିନ ଖାଇବାକୁ ଦେଲା, ଯେ ମୋ ମୁଣ୍ଡ ବୁଲୁଛି, ସମସ୍ତେ ଶରୀରରେ ବାନ୍ତି କରୁଛି ଛୁଆ ପିଲା, ଆଉ ମୋର ମୁଣ୍ଡ ବୁଲାଇ ଚଲ ଯାଇ ଦେଖିଲି ଦୁନିଆର ଲୋକ ସେମିତିଟା ଦେଇ ଦେଖିଲି। ଆଉ ଟିକେ ଟିକେ ମାଷ୍ଟର ପଚାରିଲି, ଆଉ ତା ମାଷ୍ଟର କହିଲ କି ମା ମୁଁ ବୁଝି ଉଠି ପାରିନି, ସେ ଡେଟଫେଲ ମେଡିସିନ କ'ଣ କରିବା, ତାକୁ ତ ପିଲାମାନେ ଖାଇଲା କହୁଛ ମାଷ୍ଟର ସାର ତ କାନ୍ଦୁ କାନ୍ଦୁ ଭାବ। ଆଉ ସେ ଭିତରେ ଡେଟ୍ ସରିଯାଇଛି କହୁଛି ମୁଁ ଦେଖିନି, ମାନେ ନୂଆ ତ ଏବେ ଦେଇଛନ୍ତି, ମୁଁ ପିଲାଙ୍କୁ ଦେଲି ଖାଇବା ପାଇଁକା, ଦିଦିଙ୍କୁ ଦେଲି, ଦିଦି ଆଗ ଖାଇଲେ ପିଲାଙ୍କୁ ଖାଇବାକୁ ଦେଲେ ରିଆକ୍ସନ ହେଇଛି ପିଲା, ତାଙ୍କ ପିଲା ଜଣେ ପ୍ରେସିଡେଣ୍ଟଙ୍କ ଝିଅ ଘରକୁ ପଳେଇଲା ପାଣି ପିଇବା ପାଇଁ, ପାଖରେ ତାଙ୍କ ଘର, ତାଙ୍କ ମା ଦେଖିଲେ ଡେଟ୍ ସେ ମାନେ ଏକ୍ସପାୟାର ମୁଁ ଏଇ ଖେଳ ଦେଲୁ, ଡେଟ୍ ତ ସରିଯାଇଛି ମୁଁ ଆଉ ଜାଣିନି, ଆଉ ଦିଦି କହିଲେ ଦିଦି ଏଇ ଖେଳ ତ ଦେଲୁ, ଆଉ ଯଦି ଡେଟ୍ ଆମେ ଭୁଲ ହେଇଯାଇଛି ଆମେ ଜାଣିନୁ ଆଉ ଦିନେ ଭୁଲ କରିବୁନୁ ଆଉ ଏଇଆ କହିଲେ ସେ, କିନ୍ତୁ ଲୋକଙ୍କୁ ଡାକିକିରି ଘର ତାଲା ପକେଇଦେଲ ମତେ କହିଲ, ମୁଁ ଦେଇନି, ମୁଁ ତାଙ୍କୁ ଦେଲି ସେମାନେ ଦେଇଛନ୍ତି, ମୁଁ ଦେଇନି, ତଥାପି ମୁଁ କହିପାରୁନି, ଯୋଉ ଦିଦି ଦଉଥିଲେ ସେ କହିପାରେ କେତେ ଦେଇଛନ୍ତି ମୁଁ କହିପାରୁନି। ଏବେ ମେଡିକାଲରେ 9 ଜଣ ଛାତ୍ରଛାତ୍ରୀ ଚିକିତ୍ସିତ ହେଉଛନ୍ତି। ତେବେ ଫୋଲିକ୍ ଏସିଡ୍ ଆଇରନ୍ ବଟିକାର ଉପରେ ଖୋଳରେ ଏକ୍ସପାଇରି ଡେଟ୍ 2025 ଥିବା ବେଳେ ଭିତରେ ଥିବା ବଟିକା ଉପରେ 2019 ପ୍ୟାକିଂ ଏବଂ 2021 ଏକ୍ସପାଇରି ରହିଛି। ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।